ମୁଁ ଶ୍ରୀମତୀ ଗୀତାରାଣୀ ପାତ୍ର, ଘର ହରିପୁର, ଜିଲ୍ଲା ଯାଜପୁର। ମୁଁ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଗୋଟେ ଭଜନ ଗାଇବା ପାଇଁ ଇଚ୍ଛା କରୁଅଛି। ପ୍ରଭୁ ଶ୍ରୀଜଗନ୍ନାଥଙ୍କ କରୁଣା ଏବଂ ଆପଣମାନଙ୍କର ଭଲ ପାଇବା ଥିଲେ ମୁଁ ମୋ ଚେଷ୍ଟାରେ ସଫଳ ହେବି ବୋଲି ମୋର ଆଶା। ଏତିକି ମୋର ଅନୁରୋଧ। ମୋ ସୁଖରେ ଦୁଃଖରେ ତୁ ନୀଳମଣିରେ, ମୋ ହସରେ ଲୁହରେ ତୁ ନୀଳମଣିରେ, ମୋ ସୁଖରେ ଦୁଃଖରେ ତୁ ନୀଳମଣିରେ, ମୋ ହସରେ ଲୁହରେ ତୁ ନୀଳମଣିରେ। ଭଲରେ ମନ୍ଦରେ ଅଛୁ ମୋ ପାଖରେ, ଭଲରେ ମନ୍ଦରେ ଅଛୁ ମୋ ପାଖରେ, ତୁ ନଥିଲେ ମୁଁ କିଏ ଏଇ ସଂସାରେ, ମୋ ସୁଖରେ ଦୁଃଖରେ ତୁ ନୀଳମଣିରେ, ମୋ ହସରେ ଲୁହରେ ତୁ ନୀଳମଣିରେ। ବେଳେ ବେଳେ ପାଦ ମୋର ବାଟ ବଣା ହୁଏ, ଥରେ ତତେ ଡାକି ଦେଲେ ଠିକଣା ମୁଁ ପାଏ। ବେଳେ ବେଳେ ପାଦ ମୋର ବାଟ ବଣା ହୁଏ, ଥରେ ତତେ ଡାକି ଦେଲେ ଠିକଣା ମୁଁ ପାଏ। ଥିଲେ ତୁ ସାଥିରେ ହଜିବି କୁଆଡ଼େ, ଥିଲେ ତୁ ସାଥିରେ ହଜିବି କୁଆଡ଼େ, ବାଟ ଖୋଜି ପହଞ୍ଚିବି ସିଂହ ଦୁଆରେ, ମୋ ସୁଖରେ ଦୁଃଖରେ ତୁ ନୀଳମଣିରେ, ମୋ ହସରେ ଲୁହରେ ତୁ ନୀଳମଣିରେ। ଯାହା କିଛି ପାଇଛି ମୁଁ ସବୁ ମୋର ଭାଗ୍ୟ, ଭକ୍ତଟିଏ ହବା ପାଇଁ କରିଦେ ଯୋଗ୍ୟ। ଯାହା କିଛି ପାଇଛି ମୁଁ ସବୁ ମୋର ଭାଗ୍ୟ, ଭକ୍ତଟିଏ ହବା ପାଇଁ କରିଦେ ଯୋଗ୍ୟ। ଏଇ ମୋ ଆଖିରେ ବସିଥା ଜଗାରେ, ଏଇ ମୋ ଆଖିରେ ବସିଥା ଜଗାରେ, ତତେ ଦେଖି ଚାଲିଯାଏ ସ୍ୱର୍ଗ ଦୁଆରେ, ମୋ ସୁଖରେ ଦୁଃଖରେ ତୁ ନୀଳମଣିରେ, ମୋ ହସରେ ଲୁହରେ ତୁ ନୀଳମଣିରେ। ଭଲରେ ମନ୍ଦରେ ଅଛୁ ମୋ ପାଖରେ, ଭଲରେ ମନ୍ଦରେ ଅଛୁ ମୋ ପାଖରେ, ତୁ ନଥିଲେ ମୁଁ କିଏ ଏଇ ସଂସାରେ, ମୋ ସୁଖରେ ଦୁଃଖରେ ତୁ ନୀଳମଣିରେ, ମୋ ହସରେ ଲୁହରେ ତୁ ନୀଳମଣିରେ, ମୋ ସୁଖରେ ଦୁଃଖରେ ତୁ ନୀଳମଣିରେ, ମୋ ହସରେ ଲୁହରେ ତୁ ନୀଳମଣି।